नमस्कार ट्विन सिटी टॉप खबर सह बारवाटी धूली एक्सप्रेस आरंभ करिबा खबर रा यात्रा किंतु प्रथमे देखने बा कोन होइछि हेडलाइंस ओमिक्रॉन रो सुरक्षा देबा टीका यथाशीघ्र वैक्सीन देबा को परामर्श देले परिवार कल्याण निर्देशक कहिले केउ ब्लॉक रे लोके नै नहांती टीका टास्क फोर्स करूछि अनुध्यान विवाह प्रोसेसन उपरे कमिश्नरेट पुलिस रो कटकणा राती 10टा परे विवाह प्रोसेसन रे डीजे साउंड ओ बाण फुटाइबा मना कटकणा कडाकडी व्यतिक्रम देखिले 112 को कॉल करबा को कहिले डीसीपी संता 24 रे रेवेन्सा ईस्ट हॉस्टल रा शतवार्षिक उत्सव विश्वविद्यालय रे स्मृति स्तंभ निर्माण पई चालीची मृत्तिका संग्रह पद्मभूषण साहित्य अकादमी पुरस्कार सम्मानित कालंदी चरण पाणिग्राहीक गारु मृत्तिका आणिले आलुमिनी छात्र संघ बहुचर्चित कटक मधुपाटण वृद्ध दंपति हत्या घटना हत्याकांड को 2 वर्ष पूरी भी पुलिस हाथ खाली एवं भी खुलमखुला बुलुंट हत्याकारी कमिश्नरेट पुलिस दक्षता नहीं प्रश्न दुर्नीति भितर बुड़ी रही राज्य बास्केटबल ओडिशा रे बास्केटबल को राज्य सरकार अणदेखा आवश्यक सरकारी प्रोत्साहन मिलुन अभियोग हेउनी भल प्रदर्शन ओमिक्रॉन रु सुरक्षा देव टीका यथाशीघ्र टीका नियंतु 100% नहले भी क्रॉस प्रोटेक्शन देव टीका टीका नेबाकु प्रति गाँव में सामाजिक कर्मी प्रोत्साहित करंतु केउ ब्लॉक रे टीका लोके नेउ नाहंती टास्क फोर्स अनुध्यान करुछि बोली सूचना देछंती परिवार कल्याण निर्देशक विजय पाणिग्राही 4,62,00,000 डोज दे सारिलुनी तथापि आहुरी किछि नागरिक आमर बाकी रही जाइछन्ते गोटे भी डोज टीका नै नांदि आमर फास्ट डोज वर्तमान 87.4% लोक नै आहुरी पाखापाखि 13% लोक से टीका नै नांदि जहाँकि प्राय 40,00,000 लोक तेणु वर्तमान मु समस्तंकु अनुरोध करुछि जो माने गोटे भी टीका नै नांदि से माने जेते शीघ्र आसीबे आमर टीकाकरण केन्द्र रे टीका नैकि जानतु प्रत्येक गाँव को आमर आशाकर्मी ANM अंगनवाड़ी वर्कर एवं अन्यान्य कर्मकर्ता माने जाउछन्ती घर को घर बुली तेणु जनप्रतिनिधि जो अच्छा प्रत्येक गाँव में किंबा आमर NGO अच्छा SHG ग्रुप अच्छा से गाँव में किसी सामाजिक कर्मी अच्छा समस्त को मुझे अनुरोध करुच्छे जे से गाँव में समस्ते केमती जिते शीघ्र आसी अंत गोटे डोज टीका भी जमी से तार व्यवस्था करूँ कारण आमर लक्ष्य रही मस शेष सुधा आमर जेतिक हिताधिकारी अच्छा 18 वर्षर अधिक नागरिक समस्त को आम जिते शीघ्र टीकाकरण करवा कारण वर्तमान किसी संक्रमण बढ़ुची एवं अन्य राज्य गुड़ाक भी ओमिक्रॉन रो संक्रमण वर्तमान देखा देखाई सो कौ मुहूर्त भी आम राज्य भी संक्रमण संख्या बढ़ी पारे तेणु ता पूर्व आम समस्ते सतर्क रहा उचित सजग रहा उचित आम समस्ते जमी डिसेम्बर शेष सुधा टीका नहीं जाता प्रति आम निश्चय गुरुत्व देवा विवाह प्रोसेसन उपरे कमिश्नरेट पुलिस कटकणा राती 10टा परे विवाह प्रोसेसन रे डीजे साउंड ओ बाण फुटाइबा मना कटकणा को कड़ाकड़ी कला कमिश्नरेट पुलिस कोनोसी स्थान रे एपरी हेउथिले डीसीपी ऑफिस लैंडलाइन नंबर किंबा 112 को कॉल करी जणैबा को कहले डीसीपी एने कमिश्नरेट पुलिस पक्षरु एक नंबर जारी करा जाइछि नंबर टी हेउछि 0674254-0294 वरिष्ठ नागरिक प्रसूति महिला और छोट पिला नजर रखी एभली कटकणा लग जा भुवनेश्वर डीसीपी आम जो लाइसेंस दू से 30 सर्त रखि था से सर्त मध्य 2 सर्त हो फायर वर्क्स डिस्प्ले करेंगे ना मान बाण फुटेबे ना एवं डीजे साउंड अलाउ ना डीजे सिस्टम बजेबा अलाउ ना विभिन्न समय विभिन्न अपार्टमेंट एरिया लोक रोकवा एरिया सीनियर सिटीजन हूँ गर्भवती महिला हूँ छोट शिशु हूँ डीजे एवं बाण जो प्रभावित होती
नेगेटिवली अफेक्टेड होती आम आम समस्त थाना गुड़ को सूचित करूँ कि नजर जिते बढ़िया वायलेशन इमीडिएटली अर्बन पुलिस एक्ट अनुजाई कार्यानुष्ठान ग्रहण करेंगे। कांग्रेस भवन में पशि पुलिस से माड़ मारिबा घटना भुवनेश्वर रे जिला कांग्रेस पक्षर भुवनेश्वर डीसीपी अफिस् सम्मुखें धारणा सह भुवनेश्वर डीसीपी को भेटी राज्यपाल उद्देश्य एक स्मारक पत्र छात्र कांग्रेस 10 तारीख में छात्र कांग्रेस पक्षर ममिता को न्याय दावी विधानसभा घेराव कर विक्षोभ बेले कांग्रेस कर्मी मैंने पुलिस उपरक अंडा टमाटो पत्थर फोपाड़ा नहीं अभियोग पुलिस कांग्रेस कर्मी को गुड़ाए गुड़ाए पिटुवा देखा मिलता एपरिक कांग्रेस भवन भितर पुलिस पशि कांग्रेस कर्मी को पिटिता पुलिस एभली कार्य को निंदा और प्रतिवाद करने घटनार जुडिशियाल तदंत कर कार्यानुष्ठान दावी कर छात्र कांग्रेस दावी पूरण न आंदोलन चेतावनी दि जाए। मो 50 वर्ष राजनीति भितर ये हूँ द्वितीय थर आउ थ विजु पट्टनायक समय कांग्रेस पचार पुलिस पुमे गोटे कांग्रेस दल सर्व भारतीय दल प्रदेश कांग्रेस ऑफिस पशिगल मारेल भौणी मान भाई मान भंगारुजा कल ता भितर निरंजन पट्टनायक सभापति थे बाइनपति थे ता भितर अति अन्याय स्पेशल स्क्वाड पठे बाड़ी फटो आम पाखे अच्छी जुडिशियल इनक्वारी हम इन पनिशमेंट पाइबे ये हूँ आम दाबी ए जो लोक 9 दिन विधानसभा आईलानी भोट प्रचार करने को डेली जा स्मार्ट कार्ड बांटा को सही लोक दायी नवीन पट्टनायक दायी निश्चित 16 तारीख भितर जो मान पुलिस वाला संप्रति अच्छी भितर पशिक माड़ मारी भितर भंगारुजा करुषान सस्पेंड करेंगे बोली प्रतिश्रुति आम भी जनई दे जो प्रतिश्रुति तो आम रहा ना 16 तारीख भितर जब सस्पेंड ना छात्र कांग्रेस आंदोलन को जोरदार कर आंदोलन थमे चलो बहुचर्चित कटक मधुपाटना थाना अंतर्गत बेलेश्वर वृद्ध दंपति हत्या घटना को आज की पूरी 2 वर्ष हेले ए पर्यंत ना कमिश्नरेट पुलिस को मिली सुराग ना उन्मोचन कर पारी हत्याकांडर रहस्य तेबे परिवार पक्षर बारंबार पुलिस निकट में अभियोग करा पुलिस घटना उपर उठाई पाईना परदा ए घटनार ठीक तदंत कर हत्याकारी को शीघ्र धरवा लगी नवेदन कर लोके पदरे पड़ा कमिशनरेट पुलिस पारिबा पणिया 2 वर्ष पर भी पुलिस हाथ खाली एबे भी खुलम खुला बुलुचंती हत्याकारी 12 डिसेंबर 2019 समय 7:30 कटक मधुपाटना थाना अंतर्गत बेलेश्वर अंचल घटीगला विभत्स हत्याकांड घर भितर पशि दुई वृद्धा दंपति को अति निर्मम भाव हत्या करते दुर्बृत्त हत्याकांड को गत 12 तारीख को 2 वर्ष पूरला आज भी कमिशनरेट पुलिस हाथ तो खाली हत्याकारी को धरवा कथा तो दूर से था पुलिस सामान्य सुराकारी ना हत्याकांड शिकार होता श्रीनाथ सामल और विदुलता सामल का परिवार लोक बारंबार पुलिस पाखु निराश होगा पर कमिशनरेट पुलिस भरोसा रखिंट अभियुक्त को शीघ्र धरने पर दंपति पुह नवेदन कर तेबे एही घटनार सीबीआई तदंत करने गृह विभाग एवं मुख्यमंत्री को चिठी माध्यम रे अनुरोध कर मृत दंपति पुओ 2 वर्ष हो गला पिता माता हत्याकांड ये दुर्बृत्त माने जो भाई कर कमिशनरेट पुलिस सुमेन्द्र साह प्रतीक सारे आम भरोसा अच्छी से बहुत शीघ्र धरवे मुझे एक्सपेक्ट करुच्ची आम मान्यवर हनेबुल डीजी अभय सार रिटायर्ड पूर्व को धरिकी देखे दुर्बृत्त मानू आश्वास अच्छी मैक्सिमम प्रचुर जी दंड दिपर से दंड देवे निचाटिया रास्ता कड़े वृद्ध दंपति घर पुओ झी समस्ते चाकरी करी बाहर रुहति केवल वृद्धा दंपति रुहति घरे आ फायदा नहीं अपराधी घटाई जघन्य हत्याकांड अपराध घटाई फेरार दुर्बृत्त घटना पर साइंटिफिक टीम ठारु आरंभ कर संधानी कुकुर एभली कि फोन ट्राकिंग तदंत कर पुलिस
ହେଲେ ଏଯାଏ ଏହି ଘଟଣାରେ ମିଳିପାରିନି କୌଣସି ସଫଳତା। ତେବେ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି, ଯେତେ ବି ପ୍ରମାଣ ମିଳିଛି ସେ ଉପରେ ତଦନ୍ତ ଚାଲିଛି। ଯେତେ ଶୀଘ୍ର ହେବ ଅଭିଯୁକ୍ତକୁ ଧରାଯିବ ବୋଲି କହିଛନ୍ତି କଟକ ଡିସିପି। ଏବେ ବି ଇନଭେଷ୍ଟିଗେସନ ଚାଲୁଛି, ଆମେ ଯେତେ ବି ତା ଭିତରେ କ୍ଲୁ ଆମକୁ ମିଳୁଥିଲା ସେଇଟା ଆମେ ଷ୍ଟଡି କରୁଛୁ, ବାରମ୍ବାର ଦେଖୁଛୁ, ଆଉ କୌଣସି ଲିଡ୍ ଆମକୁ ମିଳିପାରିବ ସେଇଟା ଆମେ ଚେଷ୍ଟା କରୁଛୁ। ବୃଦ୍ଧ ଦମ୍ପତିଙ୍କ ମୃତ୍ୟୁକୁ ନେଇ 2 ବର୍ଷ ପୁରିଥିବା ବେଳେ ଏବେ ବି ରହସ୍ୟ ଘେରରେ ରହିଛି ଏହି ହତ୍ୟାକାଣ୍ଡ। ତେବେ ଦେଖିବାକୁ ବାକି ରହିଲା କମିଶନରେଟ୍ ପୋଲିସ ମୃତ୍ୟୁ ବାପା ମାଙ୍କୁ ନ୍ୟାୟ ଦେଇପାରୁଛି କି ନାହିଁ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବରଗଡ଼ ଦୌଳି ଏକ୍ସପ୍ରେସରେ ଖବରର ଯାତ୍ରା ଆଗକୁ ବି ଜାରି ରହିବ, କିନ୍ତୁ ସମୟ ଅଛି ଗୋଟେ ଛୋଟ ବିରତିର। ଆସନ୍ତା 24 ତାରିଖ ଦିନ ରେଭେନ୍ସା ଇଷ୍ଟ ହଷ୍ଟେଲର ଶତବାର୍ଷିକୀ ଉତ୍ସବ। ଏ ଅବସରରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବ ଛାତ୍ରାବାସର ପରଲୋକଗତ ଆଲୁମିନି ଛାତ୍ରମାନଙ୍କର ହେବ ସ୍ମୃତିସ୍ତମ୍ଭ ନିର୍ମାଣ। ଆଜି ପଦ୍ମଭୂଷଣ ଏବଂ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ନିଜସ୍ୱ ଗାଁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିପାଟଣା ନିକଟସ୍ଥ ବିଶ୍ୱନାଥପୁର ଗାଁରୁ ମୃତ୍ତିକା ସଂଗ୍ରହ କରାଯାଇଛି। ଦେଖିବା ଏହି ରିପୋର୍ଟ। ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବ ଛାତ୍ରାବାସର ପରଲୋକାଗତ ଆଲୁମିନି ଛାତ୍ରମାନଙ୍କୁ ହେବ ସ୍ମୃତିସ୍ତମ୍ଭ ନିର୍ମାଣ, ସେଥିପାଇଁ ଚାଲିଛି ମୂର୍ତ୍ତିକା ସଂଗ୍ରହ। ଘଣ୍ଟ ଘଣ୍ଟା ମୃଦଙ୍ଗ ଶଙ୍ଖନାଦରେ ଫାଟି ପଡ଼ୁଛି ପରିବେଶ, ଚାରିଆଡ଼େ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ସର୍ବପ୍ରଥମେ ଛାତ୍ରାବାସର ପୁରାତନ ଅନ୍ତେବାସୀ ଓଡ଼ିଆ ମାଟିର ବରପୁତ୍ର ଜ୍ଞାନପୀଠ ପୁରସ୍କାର ସମ୍ମାନିତ ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟଙ୍କ ନିଜସ୍ୱ ଗ୍ରାମ ଖୋର୍ଦ୍ଧା ନିକଟସ୍ଥ ଗୁରୁଜଙ୍ଗରୁ ମୂର୍ତ୍ତିକା ସଂଗ୍ରହ କରାଯାଇଥିଲା ଡିସେମ୍ବର 6 ତାରିଖରେ। ସେପରି ଆଜି ପୁରାତନ ଛାତ୍ର ସଂସଦର କାର୍ଯ୍ୟକର୍ତ୍ତାମାନେ ପୂର୍ବ ଛାତ୍ରାବାସରୁ ବାହାରି ଓଡ଼ିଆ ମାଟିର ବରପୁତ୍ର ପଦ୍ମଭୂଷଣ ଏବଂ ସାହିତ୍ୟ ଏକାଡେମୀ ପୁରସ୍କାର ସମ୍ମାନିତ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ନିଜସ୍ୱ ଗ୍ରାମ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିପାଟଣା ନିକଟସ୍ଥ ବିଶ୍ୱନାଥପୁର ଗ୍ରାମରୁ ମୂର୍ତ୍ତିକା ସଂଗ୍ରହ କରିଛନ୍ତି। ଏସବୁ ମୂର୍ତ୍ତିକାକୁ ବ୍ୟବହାର କରି ଏକ ସ୍ମୃତିସ୍ତମ୍ଭ ନିର୍ମାଣ କରାଯିବ। ଏ ମୂର୍ତ୍ତିକା ସଂଗ୍ରହ ଅଭିଯାନରେ ଯୋଗ ଦେଇଥିଲେ ଖୋର୍ଦ୍ଧା ଜିଲ୍ଲାପାଳ, ପ୍ରଖ୍ୟାତ ସାହିତ୍ୟିକ ତଥା ପଦ୍ମଭୂଷଣ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଏ ଜନ୍ମମାଟି, ତେଣୁ ତାଙ୍କର ଜନ୍ମସ୍ଥାନରୁ ଆମେ ମାଟି ସଂଗ୍ରହ କଲୁ। ସେ ମାଟିର ମଣିଷର ସ୍ରଷ୍ଟା, ମୁକ୍ତା ଗୁଡ଼ର କ୍ଷୁଧାର ସ୍ରଷ୍ଟା, ମାଂସର ବିଳାପର ସ୍ରଷ୍ଟା, ଅଙ୍ଗେ ଯାହା ନିଭେଇଛି ତାଙ୍କର ଆତ୍ମଜୀବନୀ, ଏହା ଓଡ଼ିଆ ସାହିତ୍ୟ ପାଇଁ ଏକ ଏକ ଅମୂଲ୍ୟ ଗ୍ରନ୍ଥ। ତେଣୁ ତାଙ୍କର ଜନ୍ମସ୍ଥାନରୁ ମାଟି ସଂଗ୍ରହ କରି ଆମେ ସମସ୍ତେ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ମନେ କରୁଛୁ। ସବୁଜ 2.0 ଏବଂ ସ୍ମୃତିର ସଠିକର ର ମିଳିତ ସହଯୋଗରେ ଆମର ଏଇ ମୃତ୍ତିକା କଲେକ୍ସନ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି। ଏହାକୁ ନେଇ ଆମେ ଆମର ଯେଉଁ ପୂର୍ବତନ ଛାତ୍ରାବାସ, ଯେଉଁ ପୂର୍ବ ଛାତ୍ରାବାସ ଅଛି ସେଇ ପରିସରରେ ଆମେ ଏକ ସ୍ମାରକୀ ବୃକ୍ଷ ମାନେ ରୋପଣ କରିବାର କାର୍ଯ୍ୟକ୍ରମ ଅଛି ଆଗକୁ। ଆସନ୍ତା 24 ତାରିଖ ଦିନ ରେଭେନ୍ସା ଇଷ୍ଟ ହଷ୍ଟେଲର ଶତବାର୍ଷିକୀ ଉତ୍ସବ। ଏହି ଅବସରରେ ଛାତ୍ରାବାସ ଆଲୁମିନି ଆସୋସିଏସନ ତରଫରୁ ପୂର୍ବ ଛାତ୍ରାବାସର ପରଲୋକାଗତ ଆଲୁମିନି ଛାତ୍ରମାନଙ୍କ ଜନ୍ମସ୍ଥାନରୁ ମୂର୍ତ୍ତିକା ଅଣାଯାଇ ଏକ ଜ୍ଞାନ ବୃକ୍ଷ ଏବଂ ସ୍ମୃତିସ୍ତମ୍ଭ ସ୍ଥାପନ କରାଯିବାର ଲକ୍ଷ୍ୟ ରଖାଯାଇଛି, ଯାହାର ନାମ ରଖାଯାଇଛି ସଠିଘର। ଏହାକୁ ଦେଖି ଆଗାମୀ ଯୁବପିଢ଼ି ପରପୁତ୍ରମାନଙ୍କ ବିଷୟରେ ଜାଣିବା ସହ ସେମାନଙ୍କ ସ୍ମୃତିକୁ ଚିରସ୍ମରଣୀୟ କରି ରଖିପାରିବେ। ଏଇଟା ଗୋଟେ ତାଙ୍କ ମେମୋରିଆଲ ହିସାବରେ ଆମେ ରଖିବୁ କି ପିଲାମାନେ ତାଙ୍କଠାରୁ ଇନସ୍ପାୟାର ହୁଅନ୍ତୁ, ଯେ ଆମେ ଯେମିତି ଜାଣିଛୁ କି ସେ ତାଙ୍କୁ ପଦ୍ମଭୂଷଣ ମିଳିଥିଲା, ସେକେଣ୍ଡଲି ତାଙ୍କୁ ଜ୍ଞାନପୀଠ ଆୱାର୍ଡ଼ ବି ମିଳିଥିଲା, ତ ତାଙ୍କଠାରୁ ଲିଟରେଚର ଯେଉଁମାନଙ୍କୁ ଭଲ ଲାଗେ ସେମାନେ ଇନସ୍ପାୟାର ହେବେ। ଆଗାମୀ ଦିନରେ ଆମେ ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଘରକୁ ଯାଇ, ଅନ୍ନଦା ଶଙ୍କର ରାୟଙ୍କ ଘରକୁ ଯାଇ ତାଙ୍କ ବାସଭବନରୁ ମୂର୍ତ୍ତିକା ସଂଗ୍ରହ କରିବାର ଯୋଜନା ରହୁଛି। କଟକରୁ ଇମ୍ରାନ ଖାନଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ପକ୍ଷରୁ ଆଜି ବିଏମ୍ସି ଅଫିସ ଘେରାଉ କରାଯାଇଛି। ବିନା ନୋଟିସ୍ରେ ବିଏମ୍ସି ଭୁବନେଶ୍ୱର ରାସ୍ତା କଡ଼ରେ ଥିବା ଉଠା ଦୋକାନୀମାନଙ୍କ ଦୋକାନଗୁଡ଼ିକୁ ଭାଙ୍ଗି ଦେଇଛି। ପ୍ରତିବାଦରେ ବିଏମ୍ସି ଅଫିସ ଘେରାଉ କରିଥିଲେ ଉଠା ଦୋକାନୀମାନେ। ପ୍ରତିବର୍ଷ ଆମେ ଟ୍ରେଡ୍ ଲାଇସେନ୍ସ ମଧ୍ୟ ବିଏମ୍ସିକୁ ଦେଇଛୁ ଏବଂ ପ୍ରତିବର୍ଷ ଯାହା ତାଙ୍କର ଯେଉଁ ମହାଶୁଳ ଆଦାୟ ହେଉଛି ତାକୁ ମଧ୍ୟ ଆମେ ପଇଠ କରୁଛୁ। ତେଣୁ ବିଏମ୍ସି ଯେଉଁ ନିୟମ କରୁଛି ସେ ନିୟମ ଭିତରେ ଉଠା ଦୋକାନୀମାନେ ଅଛନ୍ତି। ତେଣୁ ଯେତେବେଳେ ଭୁବନେଶ୍ୱର ସହର ସୁନ୍ଦର ହେବ ଉଠା ଦୋକାନୀ କେବେ ବିରୋଧ କରିବେନି। ତେଣୁ ତୁମେ ଉଠା ଦୋକାନୀକି ତୁମେ ନେଇକି ଥଇଥାନ କର। ଯେଉଁ ଉଠା ଦୋକାନୀ ରାଜମହଲ ଛକରୁ ଯେଉଁ ଦୋକାନ ଘର ତିଆରି ହେଇଛି, ରାମ ମନ୍ଦିର ପର୍ଯ୍ୟନ୍ତ ତିଆରି ହେଇଛି, ସେଠି ରାଜମହଲ ଛକରେ ବ୍ୟବସାୟ କରୁଥିବା ଅଶୋକନଗର ବ୍ୟବସାୟ କରୁଥିବା ବ୍ୟବସାୟୀ ସେ ଦୋକାନ ପାଇନି।
ସେ କେଉଁ କୁଆଡ଼େ କୁଆଡ଼େ ଆସିକି ଦୋକାନ ଘର ନେଇଛନ୍ତି। ତାହେଲେ ତୁମେ ଆମକୁ ଉଚ୍ଛେଦ କରୁଛ, ଅନ୍ୟମାନଙ୍କୁ ଏଠି ଦୋକାନ ଦେଉଛ, କହୁଛ ଇଆଡ଼େ ଯେ ଆମେ ସର୍ଭେରେ ଅଛ, ତୁମେ ସବୁଥିରେ ଅଛ, ଅନଲାଇନ୍ରେ ମଧ୍ୟ ନାଁ ରହିଛି, ତେଣୁ ଏପର୍ଯ୍ୟନ୍ତ ଉଠା ଦୋକାନୀ ସେ ସୁବିଧା ପାଇପାରୁନାହିଁ। ଏବଂ ଅଚାନକ ଭାବରେ ବିନା ନୋଟିସ୍ରେ BMC ଯାଇ ଅଚାନକ ତା'ର ଯାହା ଜିନିଷପତ୍ର ନେଇ ଆସୁଛନ୍ତି, ଫୁପଡ଼ା ଫିଙ୍ଗା କରୁଛନ୍ତି, ଭଙ୍ଗାରୁଜା କରୁଛନ୍ତି, ସିଏ ଆଜି ବଡ଼ ଦାଣ୍ଡରେ ରହିଲା ଭଳିଆ ଠିଆ ହୋଇଛି। ପୁଣି ରାଜରାସ୍ତାରେ ଧାରଣା ଦେଲେ ଓଡ଼ିଶା ସଂସ୍କୃତ ଶିକ୍ଷକ ସଂଘ। OSSSC ଓ CBT ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିବା ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହୋଇସାରିଥିଲା, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇ ନାହିଁ। ଆଜିକୁ 37 ଦିନ ହେବ ରାଜରାସ୍ତାରେ ସେମାନେ ବସିଛନ୍ତି। ସରକାର ଶିକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ଯୋଜନା କରୁଥିବା ବେଳେ ସଂସ୍କୃତ ଶିକ୍ଷକମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଆଗାମୀ ଦିନରେ ସରକାର ଯଦି ଦାବି ନ ଶୁଣନ୍ତି ତେବେ ଏହି ଆନ୍ଦୋଳନ ଜୋରଦାର କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସଂସ୍କୃତ ଶିକ୍ଷକ ସଂଘର ସଦସ୍ୟ। ଆପଣମାନେ ଜାଣିଛନ୍ତି ଶିକ୍ଷା ହେଉଛି ସମାଜର ମେରୁଦଣ୍ଡ। ରାଜ୍ୟ ସରକାର ସବୁବେଳେ ଶିକ୍ଷାକୁ ନେଇ ଗୁଣାତ୍ମକ ଶିକ୍ଷାର ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ଆପଣମାନେ ଦେଖିପାରୁଥିବେ ଏଇଠି ଆମର ମୁଖ୍ୟମନ୍ତ୍ରୀ ମହାଶୟ ସ୍ମାର୍ଟ ସ୍କୁଲର ଉଦ୍ଘାଟନ କରି ପିଲାମାନଙ୍କ ସାଥିରେ ଯାଇ ବସି କେବଳ ଇଲେକ୍ସନକୁ ଆଖି ଆଗ ରଖି ପ୍ରଚାର ପ୍ରସାର ପାଇଁ BJD ରଙ୍ଗର ମାନେ ରଙ୍ଗବଳି ସ୍କୁଲରେ ତା ପ୍ରଚାର ପ୍ରସାର କରୁଛନ୍ତି। ଯେଉଁ ସ୍କୁଲରେ ଗାନ୍ଧୀ ଗୋପବନ୍ଧୁଙ୍କର ଫଟୋ ରହିବା କଥା ସେହି ସ୍କୁଲରେ ନବୀନ ପଟ୍ଟନାୟକ ଏବଂ ଶିକ୍ଷାଶ୍ରୀୟ ଏବଂ ଏଇମାନଙ୍କର ଫଟୋ ରହୁଛି, ଯେଉଁଟା ଅତ୍ୟନ୍ତ ଦୁଃଖଦାୟକ କଥା। ଆପଣ ଦେଖନ୍ତୁ ଆମେ ଆଜିକି 32 ଦିନ ହେଲାଣି ରାଜରାସ୍ତାରେ ନ ଖାଇ 36 ଦିନ ହେଲାଣି ରାଜରାସ୍ତାରେ ନ ଖାଇ ପିଇ ପଡ଼ୁଛୁ ଏବଂ 17 ଦିନ ହେଲାଣି ଆମରଣ ଅନୁସାରେ ବସୁଛୁ। ଏପଟେ ଆମର ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ଯୋଗ୍ୟ ଶିକ୍ଷକ ନାହାନ୍ତି, ମିଳିଲେ ଆମେ ନିଯୁକ୍ତି ଦେବୁ। ଆଜ୍ଞା, ଆମେମାନେ ଯେଉଁ ବସିଛୁ ଆମେମାନେ କ'ଣ ଅଯୋଗ୍ୟ? କଳ୍ପନାସ୍ଥିତ ଉତ୍କଳ କନିକା ଗ୍ୟାଲେରିଆରେ ଖୋଲିଲା ନୂଆ ସପିଂ ମଲ୍ ସୋଚ୍। ଏବେ ବାହାଘର ସିଜନ୍ ଚାଲିଥିବାରୁ ତାକୁ ଦୃଷ୍ଟିରେ ରଖି ବିଭିନ୍ନ ଶାଢ଼ୀ, ଡ୍ରେସ୍, ୱେଷ୍ଟର୍ଣ୍ଣ ଡ୍ରେସ୍ ଭଳି ଅନେକ କଲେକ୍ସନ୍ ଏଠାରେ ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ମଲ୍ର ମାଲିକ। ଏ ଶୁଭ ଉଦ୍ଘାଟନରେ ପହଞ୍ଚିଥିଲେ ବଲିଉଡ଼୍ର ଆଗଧାଡ଼ିର ନାୟିକା ଶୀତଲ। ଶୀତଲ କହିଛନ୍ତି ସୋଚ୍ର ସବୁ କଲେକ୍ସନ୍ ତାଙ୍କୁ ଖୁବ୍ ଭଲ ଲାଗେ। ଓଡ଼ିଶା ତଥା ରାଜଧାନୀ ଲୋକେ ଆସନ୍ତୁ, ଏଠାକୁ ମନ ଭରି ବିଭିନ୍ନ ଡିଜାଇନ୍ର ଡ୍ରେସ୍ ନିଅନ୍ତୁ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ମୋର ତ ୱାନ୍ ଅଫ୍ ଦ ମୋଷ୍ଟ ଫେଭରେଟ୍ ବ୍ରାଣ୍ଡସ୍ ଆଣ୍ଡ ମୋ ସାଙ୍ଗରେ ବହୁତ ଜଣ ଅଛନ୍ତି, ବହୁତ ଜଣ ଯେଉଁମାନେ ଫିମେଲ୍ସ ଅଛନ୍ତି ତାଙ୍କୁ ବହୁତ ଭଲ ଲାଗେ, ଲେଡ଼ିଜ୍ମାନଙ୍କୁ ବହୁତ ଭଲ ଲାଗେ ସୋଚ୍ର ଆଉଟଫିଟ୍ସ ପିନ୍ଧିବା ପାଇଁ। ଦ କଲେକ୍ସନ୍ସ ଆର୍ ଅମେଜିଂ ଆଣ୍ଡ ମୁଁ ଷ୍ଟୋର୍ରେ ଆସିକି ବୁଲିସାରିଲିଣି, ଦେଖିସାରିଲିଣି, ଦେର୍ ଆର୍ ଅମେଜିଂ କଲେକ୍ସନ୍ସ ଅଫ୍ କୁର୍ତିଜ୍, ଶାରୀଜ୍ ଆଣ୍ଡ ଅଲ୍ ଦ ଏଥନିକ୍ ୱେର୍ସ୍। ସୋଚ୍ ଇଜ୍ ଅ ବ୍ରାଣ୍ଡ ଵିଚ୍ ଇଜ୍ ଇନ୍ ଅଭର୍ ମଲ୍। ଆଇ ୱେଲକମ୍ ଅଲ୍ ଦ କଷ୍ଟମର୍ସ, ଅଲ୍ ଦ ଶପର୍ସ ଅଫ୍ ଭୁବନେଶ୍ୱର, ଦେ କ୍ୟାନ୍ କମ୍ ଫର୍ ଦେୟର୍ ୟୁନୋ ଏଥନିକ୍ ୱେର୍, ବିକଜ୍ ଇଟ୍ସ ଅ ଲକ୍ଜରିୟସ୍ ଏଥନିକ୍ ବ୍ରାଣ୍ଡ ୱିଚ୍ ୱିଲ୍ ବି ହେଲ୍ପଫୁଲ୍ ଫର୍ ଦେୟର୍ ୟୁନୋ ମେକିଂ ଗୁଡ୍ କଲେକ୍ସନ୍ ଇନ୍ ଦେୟର୍ ୱେଡ଼ିଂସ୍। ଜାରି ହେବ ଖବର, ସମୟ ହେଉଛି ଆଉ ଏକ ବିରତିର। ଓଡ଼ିଆ ଜାତିର ଆଦର୍ଶ ମହାପୁରୁଷ, ବିଶ୍ୱ ସାମ୍ବାଦିକତା ଜଗତର ପ୍ରତିବଦ୍ଧତା ଧର୍ମୀ ବିଶେଷଜ୍ଞ ତଥା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ବିନ୍ଧାଣୀ ମହାପୁରୁଷ ନୀଳମଣି ବିଦ୍ୟାରତ୍ନଙ୍କ ପବିତ୍ର ଜୟନ୍ତୀ ଅବସରରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଆନୁକୂଲ୍ୟରେ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀଙ୍କୁ ବିଦ୍ୟାରତ୍ନ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶ୍ୱବିଦ୍ୟାଳୟର ଭାଷା ସାହିତ୍ୟ ବିଭାଗର ବିଭାଗୀୟ ମୁଖ୍ୟ ବୈଜ୍ଞାନିକ ପ୍ରାଚାର୍ଯ୍ୟ ସନ୍ତୋଷ ତ୍ରିପାଠୀଙ୍କୁ ନୀଳମଣି ବିଦ୍ୟାରତ୍ନ ସମ୍ମାନରେ ସମ୍ମାନିତ କରି ତାଙ୍କର କୀର୍ତ୍ତି ଓ କୃତି ପରବର୍ତ୍ତୀ ପିଢ଼ି ପରେ ପିଢ଼ିଙ୍କ ପାଇଁ ଇଚ୍ଛଣୀୟ ପଣ୍ୟ ହେବା ପାଇଁ ଓଡ଼ିଶା ସରକାରଙ୍କ ନିକଟରେ ଦାବି କରୁଛୁ। ତାଙ୍କ ଜୀବନୀକୁ ମାଧ୍ୟମିକ ପାଠ୍ୟକ୍ରମରେ ସ୍ଥାନିତ କଲେ ଏଭଳି ଆଦର୍ଶର ପ୍ରତିଷ୍ଠା ହେବ, ପୂଜ୍ୟ ପୂଜା ହେବ, ଶିଶୁମାନେ ଅନୁପ୍ରାଣିତ ହେବେ। ରାଜଧାନୀ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ୟୁନାଇଟେଡ୍ କ୍ରିକେଟ୍ କ୍ଲବ୍ ପକ୍ଷରୁ କ୍ରିକେଟ୍ ମ୍ୟାଚ୍। ଆସନ୍ତା January 8 ମ୍ୟାଚ୍ ଆରମ୍ଭ ହେବ। ଭୁବନେଶ୍ୱରର ହାଇଟେକ୍ ପଡ଼ିଆରେ କ୍ରିକେଟ୍ ଖେଳିବେ କର୍ପୋରେଟ୍ ଲୋକେ। କ୍ରିକେଟ୍କୁ ଭଲ ପାଉଥିବା କର୍ପୋରେଟ୍ ସଦସ୍ୟମାନେ ଏହି ମ୍ୟାଚ୍ରେ ଭାଗ ନେବେ। ଏ ଅବସରରେ ଭୁବନେଶ୍ୱରରେ ଗତକାଲି ଏକ ହୋଟେଲ୍ରେ ପ୍ରେସ୍ମିଟ୍ ହେବା ସହ ମ୍ୟାଚ୍ରେ ଭାଗ ନେବା ପାଇଁ ଇଚ୍ଛୁକ ଥିବା ଖେଳାଳିଙ୍କର ନିଲାମ କରାଯାଇଛି। ଆପଣ ଜାଣିଥିବେ କି କ୍ରିକେଟ୍ ଇଜ୍ ୱାନ୍ ଅଫ୍ ଦି ମୋଷ୍ଟଲି ଫଲୋଡ଼୍ ସ୍ପୋର୍ଟ ଇନ୍ ଇଣ୍ଡିଆ। ତ ସେହି ହିସାବରେ ଆମେ ସମସ୍ତେ ଗୋଟେ ଗୋଟେ କ୍ରିକେଟ୍ ପ୍ରେମିକ,
ଅନେକ ଇଚ୍ଛା ଥିଲା କେବେ କେଉଁଠି ଖେଳିବୁ ବୋଲି, ବଟ୍ ଯେ ନ କରିପାରୁଛୁ, ଆମେ ଚାହୁଁଛୁ କି ଏବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଫେଷ୍ଟିଭାଲ କାଇଣ୍ଡ ଅଫ୍ ଆମେ ଏଇଟାକୁ ବନାଉଛୁ। ମୋର ଗୋଟେ ସଫ୍ଟୱେୟାର କମ୍ପାନୀ ଅଛି, ଆମ DLF ସାଇବର ସିଟିରେ ପାଖାପାଖି 200 ପିଲା କାମ କରନ୍ତି, କିନ୍ତୁ କ୍ରିକେଟ ଏନ୍ଥୁଜିଆଷ୍ଟ, ସୋ ଯେଉଁଠି ଯେତେବେଳେ କ୍ରିକେଟ ଖେଳ ହୁଏ, ଟୁର୍ଣ୍ଣାମେଣ୍ଟ ହୁଏ, ସବୁବେଳେ ଆମେ ପାର୍ଟିସିପେଟ କରୁ। ସୋ ଏଠି ବି ଆମର ସାଙ୍ଗମାନେ, ଏଠି ଭଲ ଟୁର୍ଣ୍ଣାମେଣ୍ଟ ଏଠି ହୁଏ, ଭଲ ଲେଭେଲର କ୍ରିକେଟ ହୁଏ, ଏଥିରେ ଲେଦର ବଲ୍ରେ କ୍ରିକେଟ ହୁଏ, ଭଲ ଗ୍ରାଉଣ୍ଡରେ ହୁଏ, ଭଲ ଟର୍ଫରେ ହୁଏ। ସୋ ଯେଉଁ ଜିନିଷଟା ପିଲାଦିନେ ଆମେ ଡ୍ରିମ୍ କରୁଥିଲୁ କରିପାରୁନଥିଲୁ, ଏଇ ଟୁର୍ଣ୍ଣାମେଣ୍ଟ ଯୋଗୁଁ ସେଇଟା କରିହେଉଛି। ତ ଆମେ ଗୋଟେ ବର୍ଷରେ ମୁଁ ଏଇ ଗୋଟିଏ ଟୁର୍ଣ୍ଣାମେଣ୍ଟ ଖେଳେ ଏବଂ ବହୁତ ଏନର୍ଜିର ସହିତ, ବହୁତ ମୋଟିଭେସନର ସହିତ ଖେଳେ। ଆମେ 6-7 ଜଣ ସାଙ୍ଗ ମିଶିକି କର୍ପୋରେଟ୍ ଯେଉଁମାନେ ଅଛୁ, ଆମେ ମାନେ ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି, ସମ୍ ଅଫ୍ ଇୟର୍ ବିଜନେସମ୍ୟାନ୍, ତ ଆମେମାନେ ମିଶିକି, ଆମର ଯେହେତୁ ଆମ ଭିତରେ କ୍ରିକେଟର ଗୋଟେ ଏନ୍ଥୁଜିଆସିମ୍ ଅଛି ଆଉ ଆମେ ଖେଳୁଥିଲୁ, ତ ଆମେ ସେଇ ସ୍ପୋର୍ଟଟାକୁ ଟିକିଏ ଆଗେଇବାକୁ ଚାହୁଁଛୁ। ଯେଉଁମାନେ ଆଉ ପ୍ରଫେସନାଲ୍ ଖେଳୁନାହାନ୍ତି ଆମ ଭଳିଆ ପ୍ଲେୟାର, ଆଉ ଚାକିରି ବାକିରି କଲେଣି କି ବେପାର କରୁଛନ୍ତି, ତାଙ୍କ ପାଖେ ଆଉ ସେଇ ଟାଇମ୍ଟା ନାହିଁ ପ୍ରଫେସନାଲ୍ ଖେଳିବାକୁ, ତ ଆମେ ଏଇ କର୍ପୋରେଟ୍ ଜିନିଷଟାକୁ ଟିକିଏ ବଡ଼ ଆକାରରେ ନେବା ପାଇଁ ଚାହୁଁଛୁ। ତ ସେଇଟା ଆମର ମେନ୍ ମୋଟୋ ହେଲା, ଯେମିତି ସବୁ ଷ୍ଟେଟ୍ରେ ଏଇ କର୍ପୋରେଟ୍ କ୍ରିକେଟ୍ଟାକୁ ବହୁତ ଆଗକୁ ନେଇଗଲେଣି, ଆମେ ଓଡ଼ିଶାରେ ବି ସେଇ ଜିନିଷଟା ଗୋଟେ ବଡ଼ ଆକାରରେ ଆଣିବାକୁ ଚାହୁଁଛୁ। ଦୁର୍ଦିନ ଦେଇ ଗତି କରୁଛି ଓଡ଼ିଶା ବାସ୍କେଟ୍ବଲ୍, ନା ମିଳୁଛି ସଠିକ୍ ଭାବେ ସରକାରୀ ପ୍ରୋତ୍ସାହନ, ନା ପଡ଼ୁଛି କ୍ରୀଡ଼ା ବିଭାଗର ନଜର, ଯାହାଫଳରେ କି ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିପାରୁନାହିଁ ଓଡ଼ିଶା ଦଳ। ଜାତୀୟ ଦଳ ପାଇଁ ଭଲ ଭିତ୍ତିଭୂମି ସହ କୋଚିଂ କ୍ୟାମ୍ପ ଓ କୋଚ୍ଙ୍କର ଆବଶ୍ୟକତା ରହିଥିବା ବେଳେ ଚୟନ ପ୍ରକ୍ରିୟାରେ ନିରପେକ୍ଷତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ବୋଲି ଖେଳାଳି କହିଛନ୍ତି। ସେପଟେ ଠିକ୍ ଭାବେ ସରକାରୀ ପ୍ରୋତ୍ସାହନ ଅପେକ୍ଷାରେ ଅଛି ଓଡ଼ିଶା ବାସ୍କେଟ୍ବଲ୍ ସଂଘ। ଦେଖିବା ଏ ରିପୋର୍ଟ। ବାସ୍କେଟ୍ବଲ୍କୁ ସରକାର କ'ଣ ଦେଖା? ଦୁର୍ଦିନରେ ଗତି କରୁଛି ରାଜ୍ୟ ବାସ୍କେଟ୍ବଲ୍, ପଡ଼ୁନି ରାଜ୍ୟ କ୍ରୀଡ଼ା ବିଭାଗର ନଜର, ମିଳୁନି ଆବଶ୍ୟକ ସରକାରୀ ପ୍ରୋତ୍ସାହନ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁ ରଖିବା ପାଇଁ ଖେଳାଳି ଦେଖୁଥିବା ସ୍ୱପ୍ନ ହେଲାଣି ଧୂଳିସାତ। ଚର୍ଚ୍ଚିତ କ୍ରୀଡ଼ା ଭିତରେ ବାସ୍କେଟ୍ବଲ୍ ହେଉଛି ଅନ୍ୟତମ। ବିଦେଶରେ ଏହାର ଚାହିଦା ଖୁବ୍ ରହିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ଚାହିଦା କିଛି କମ୍ ନୁହେଁ। ସବ୍ ଜୁନିୟର, ୟୁଥ, ଜୁନିୟର ଓ ସିନିୟର ଓଡ଼ିଶା ଦଳ ମଧ୍ୟ ରହିଛି, ହେଲେ ସଠିକ୍ ଭାବେ ଏହାକୁ ସରକାରୀ ପ୍ରୋତ୍ସାହନ ମିଳୁନଥିବା କାରଣରୁ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିପାରୁନି ଓଡ଼ିଶା ଦଳ, ଖେଳାଳିଙ୍କ ଭାଙ୍ଗି ଯାଉଛି ମନୋବଳ। ତେବେ ଜାତୀୟ ଦଳ ଚୟନ ପରେ ହେଉଥିବା କୋଚିଂ କ୍ୟାମ୍ପରେ ସରକାରୀ ପ୍ରୋତ୍ସାହନ ଓ ଭଲ କୋଚ୍ ଯୋଗାଇଲେ ଓଡ଼ିଶା ଦଳ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିବ ବୋଲି ଓଡ଼ିଶା ବାସ୍କେଟ୍ବଲ୍ ସଂଘ ସମ୍ପାଦକ କହିଛନ୍ତି। 9 ବାର ତାରିଖ ପର୍ଯ୍ୟନ୍ତ ଚାଲିବ, 12 ସନ୍ଧ୍ୟାରେ ଫାଇନାଲ୍ ଅଛି। ବହୁତ ଭଲ ଆଶା ରଖିଛୁ ଯେମିତି ଖେଳ ସକ୍ସେସ୍ ହେବ। ଆଗକୁ ମଧ୍ୟ ଆମର ଇଜୋନ୍ କରିବାର ଅଛି, କାହିଁକିନା ଏ ବର୍ଷ ନ୍ୟାସନାଲ୍ ଡିଭାଇଡ୍ ହୋଇଗଲା, ଜୋନ୍ ୱାଇଜ୍ କରୁଛନ୍ତି। ଜୋନ୍ରୁ ଯେଉଁମାନେ କ୍ୱାଲିଫାଇ କରିବେ ସେମାନେ ନ୍ୟାସନାଲ୍ ଯିବେ, ତେଣୁ ଆମକୁ ଫେଡେରେସନ୍ ଦେଇଛି ଯେ 27 ତାରିଖଠୁ ଏଇଠି କରିବାକୁ, 27, 28, 29, 30 ଜୋନ୍। ଆସୋସିଏସନ୍ ଅଫ୍ ଓଡ଼ିଶା ଦ୍ୱାରା ଆଜିଠୁ ଆରମ୍ଭ ହେଲା ତାଙ୍କର ଆନ୍ତଃଜିଲ୍ଲା ବାସ୍କେଟ୍ବଲ୍ ଚମ୍ପିଅନସିପ୍। ଏଥିରୁ ସେମାନେ ଆଗାମୀ ଦିନରେ ତାଙ୍କର ଯେଉଁ ଇଜ୍ ଜୋନ୍ ହେବାର ଅଛି, ବଏଜ୍ ଏବଂ ଗର୍ଲସ୍ ଟିମ୍ ଦୁଇଟା ଏଠୁ ବଛା ହେବ। ଆଶା ଅଛି ଏକ ସଂଘର୍ଷପୂର୍ଣ୍ଣ ଖେଳ ହେବ, ଏବଂ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ଯେତେ ସ୍ପୋର୍ଟସ୍ ଅଛନ୍ତି ସମସ୍ତଙ୍କୁ ଯେଉଁ ପ୍ରକାର ସାହାଯ୍ୟ କରେ, ବାସ୍କେଟ୍ବଲ୍କୁ ବି ସେ ପ୍ରକାର ସାହାଯ୍ୟ କରିବ, ଏବଂ ତାଙ୍କର ଯାହାକି ଦରକାର ଯାହା ଇଏ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ତାଙ୍କ ସାଙ୍ଗରେ ଅଛି ଏବଂ ରହିବ। ଜାତୀୟ ସ୍ତରରେ ସବ୍ ଜୁନିୟର, ୟୁଥ, ଜୁନିୟର ଓ ସିନିୟର ବର୍ଗରେ ତାମିଲନାଡୁ, ପଞ୍ଜାବ ଓ ହରିୟାଣା ଭଳି ରାଜ୍ୟ ସବୁବେଳେ ଭଲ ପ୍ରଦର୍ଶନ କରିଥାନ୍ତି। ଓଡ଼ିଶା ଖେଳାଳି ସେମାନଙ୍କ ସହ ମୁକାବିଲା କରିଛନ୍ତି ସତ, ହେଲେ ସଠିକ୍ ଭାବେ ପ୍ରଦର୍ଶନ କରିପାରୁନାହାନ୍ତି। ଗତ 21 ଭିତରେ ଓଡ଼ିଶା ଦଳ କୌଣସି ବର୍ଗରେ ସେମିଫାଇନାଲ୍ରେ ପହଞ୍ଚିପାରିନାହିଁ। ତେବେ ନିରପେକ୍ଷ ଚୟନ ଓ ଭଲ ସରକାରୀ ପ୍ରୋତ୍ସାହନ ମିଳିଲେ ଜାତୀୟ ସ୍ତରରେ ଓଡ଼ିଶା ଦଳ ସବୁ ବର୍ଗରେ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଓଡ଼ିଶାର ଜାତୀୟ ସ୍ତରର ବାସ୍କେଟ୍ବଲ୍ ଖେଳାଳି। ଫେୟାର୍ ସିଲେକ୍ସନ୍ ହେବ, ଭଲ ପିଲା ଆସିବେ, ଆମ ପିଲା ପାଖରେ ହାଇଟ୍ ବି ଅଛି, ପୋଟେନ୍ସିଆଲ୍ ଅଛି ଓଡ଼ିଶାର, ଓଡ଼ିଶାର ନାହିଁ ବୋଲିକି ନାହିଁ, ବଟ୍ ପ୍ରପର୍ କୋଚିଂ ଆଣ୍ଡ ଟାଇମ୍, ଯେଉଁଥିପାଇଁ କି ଗଭର୍ଣ୍ଣମେଣ୍ଟ ଆମକୁ ଫଣ୍ଡସ୍ ଦେବ ଆସୋସିଏସନ୍ମାନଙ୍କୁ, ଆଉ ଟାଇମ୍ ଦେବ ପ୍ଲେୟର୍ମାନଙ୍କୁ, ପ୍ଲେୟର୍ମାନଙ୍କୁ ଡାଇଟ୍ ବି ଅଛି, ପ୍ଲେୟର୍ମାନଙ୍କ ପାଇଁକି ଫ୍ୟାସିଲିଟିସ୍ ଅଛି, ଚାକିରି ବି ଅଛି। ହଁ, ପ୍ଲେୟର୍ ଗୋଟେ ଦେଖୁଛି, ଆମ ପାଖରେ ଅଛନ୍ତି ଗୋଟେ ପ୍ଲେୟର୍ 10-15 ବର୍ଷ ଖେଳୁଛନ୍ତି, ବଟ୍ ଦେ ଆର୍ ଷ୍ଟିଲ୍ ଷ୍ଟ୍ରାଇଭିଂ ଫର୍ ଜବ୍,
तो एटा हेले से निश्चय तार स्टेट पे कि से जो झील नहीं के आसीबो खेलिबो तो आगरो परफॉर्मेंस हे पर नथला एबे आमे टॉप 10 टीम भीतर रहुजु आउ आमे भी एबे चेष्टा करूजु आगे रो एबे बहुत इंप्रूवमेंट करूजु प्रैक्टिस करूजु आउ पिला मानु को आगे नोजु युवा प्लेयर मानु को कि आमे आगो को जीवा आउ प्लेयर माने ओडिसा को आगो को करिया एबे हमरो इज जोन अछि सेतरे आमे भलो परफॉर्मेंस दवा आउ हमरो युवा मानु नै कि आमे केमिति अपर को जीवा बेस्ट 5 भीतर 4 भीतर आसीबा जातीय ओ अंतरराष्ट्रीय स्तर रे ओडिसा रो ना चमकाय पई बास्केटबॉल खेलाडी देखिथिबो स्वप्न को साकार करिया पई सरकारंकर केबे पडुचि नजर केबे हारो भित्तिभूमि रो विकास एवं यार उन्नति लागि क्रीडा विभाग रो नजर पडुचि ताहा देखिबा को बाकी रहिला कटक रु कैमरा पर्सन गौतम महंती को सह इमरान खान अर्गस न्यूज समाज बारवाटी धूली एक्सप्रेस खबर जात्रा को आज इंटरव्यू नमस्कार।